ଜୟ ଜଗନ୍ନାଥ। ଭଗବାନ କେଉଁଠି ଯେ ନାହାନ୍ତି ସେ କଥା ନୁହେଁ, ତାଙ୍କୁ ଦେଖିବା ପାଇଁ ଲୋକ ଦରକାର। ସଂସାର ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି ହିଁ କହେ ଭଗବାନ କେଉଁଠି ଅଛନ୍ତି। ଭଗବାନଙ୍କ ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି କହେ ଭଗବାନ କେଉଁଠି ନାହାନ୍ତି। ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଥାଏ, ଠିକ୍ ସେହିପରି ପରମାତ୍ମା ଆବୃତ ହୋଇ ନାହାନ୍ତି, ଆମ ବୁଦ୍ଧି ଆବୃତ ହୋଇଯାଇଛି। ଭଗବାନ ଜୀବକୁ ତାଙ୍କର ଦାସ ବା ଚାକର କରିବାକୁ ଚାହାନ୍ତି ନାହିଁ, ବରଂ ସଖା ନିଜ ସମାନ କରିବାକୁ ଚାହାନ୍ତି। ସତ୍ ଅସତ୍ର ବିରୋଧୀ ନୁହେଁ, ବରଂ ତାହା ଅସତ୍ର ସତ୍ତା ଦେଇଥାଏ। ସତ୍ ବିଷୟକ ଜିଜ୍ଞାସା ହିଁ ଅସତ୍ର ବିରୋଧୀ। ସତ୍ ବିନା ଅସତ୍କୁ ଦେଖି ହେବ ନାହିଁ ଏବଂ ଅସତ୍ ବିନା ସତ୍ର ବର୍ଣ୍ଣନା କରିହେବ ନାହିଁ। ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରାଯାଇପାରେ ନାହିଁ, ତାହାକୁ କେବଳ ଅନୁଭବ କରାଯାଏ। କେବଳ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରିବା ଅଜ୍ଞାନର ପରିଚାରକ। ଜଗତର ନାଥ ଜଗନ୍ନାଥ ଥାଉ ଥାଉ ଆମେ ନିଜକୁ ଅନାଥ ଭାବିବା ଆମର ବିରାଟ ବଡ଼ ଭୁଲ। ମନୁଷ୍ୟ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ। ଯଦି ସେ ସଂସାରକୁ ବିଶ୍ୱାସ କରିବ, ଈଶ୍ୱରଙ୍କ ପ୍ରତି ବିବେକ ଲଗାଇବ, ତେବେ ନାସ୍ତିକ ପାଲଟିଯିବ। ସାଧାରଣ ମନୁଷ୍ୟଟିଏ ଯେତେବେଳେ ଭଗବାନଙ୍କୁ ମନେ ପକାଏ ବା ଜପ କରେ, ଧ୍ୟାନ କରେ ବା ତାଙ୍କ ବିଷୟରେ ଚିନ୍ତା କରେ, ପ୍ରଥମେ ପ୍ରଥମେ ସେ ଦୂର ଜଣାପଡ଼ନ୍ତି, ତାପରେ ନିକଟତର ଜଣାପଡ଼ନ୍ତି, ତାପରେ ନିଜଠାରେ ଦେଖାଯାଆନ୍ତି ଏବଂ ଶେଷରେ କେବଳ ଭଗବାନ ହିଁ ଦେଖାଯାଆନ୍ତି। ପରମାତ୍ମାଙ୍କ ମଧ୍ୟରେ ଜୀବ ଅନ୍ତର୍ଗତ ଏବଂ ଜୀବ ମଧ୍ୟରେ ଜଗତ ଅନ୍ତର୍ଗତ। ତେଣୁ ଜୀବ ଓ ଜଗତର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ, କେବଳ ପରମାତ୍ମାଙ୍କର ହିଁ ସ୍ୱତନ୍ତ୍ର ସତ୍ତା ଥାଏ। ସମସ୍ତ ଦେଶ, କାଳ, କ୍ରିୟା, ବସ୍ତୁ, ବ୍ୟକ୍ତି, ଅବସ୍ଥା, ପରିସ୍ଥିତି, ଘଟଣା ଇତ୍ୟାଦିର ଅଭାବ ହୋଇଯିବା ପରେ ଯାହା ଅବଶେଷ ରହେ ତାହା ହିଁ ହେଉଛି ପରମାତ୍ମା ତତ୍ତ୍ୱ, ଭଗବାନ।